तेणु पूजित
चित्त होई प्रेमे विनय भाव होई निकटे थिबा पंच भाई पांडु पुत्रंकु दया चित्ते भावे बोलंती अश्रु नेत्रे भीष्म कहन्ति दया मने सकल मुनि अवधाने। भीष्म उवाच ए बड़ कष्ट मोर चित्ते ए पंच भाई कुंती सुते बने बंचिले कष्ट कर्मे जीवन पोषी विप्र धर्मे जेणु गोविंद आश्रे थिले अनेक संकट उतरिले स्वामी मरणे कुंती साधु स्वभावे बाळ कुलबधू पुत्रंक तुले बहु क्लेशे दुःखे बंचिले वनवासे काळर बस ए जगत प्राणी ए काळर आयत। से काळ बसे सर्वे चली पवने जेन्हे घन बळी जे कुळे राजा धर्मसुत रक्षक भीम गदा हस्त अर्जुन जहि धनु धरे जहि गोविंद रक्षा करे से कुळे पड़ई विपत्ति हेमंत विधातार गति के जानी पारे हा चिंती जहि पंडिते भ्रमी जानती संसार कर्म रायत एहा तु जान कुंती सुत। एणु तु किछि हीन भाळ अनाथ प्रजा एबे पाळ देख ए आदि नारायण जगत परम कारण माया रे लोक मन हरि जादव वंशे अवतरी एहार अनुभाव गति अथवा जाने पशुपति नारद जाने भाव घेनी किबा कपिल महामुनि तु कृष्ण महिमा न जानी मातुल सुत प्राय मणि।
भीष्म वचन कर्णे शुणी धर्मनंदन मने गुणी भीष्म को सरताल्टे चाही कर जुगल सिरे देई विविध धर्म पचारिले अशेष मुनि गण तुले स्वभाव धर्म जे जगते चतुर वर्णाश्रम जेते राग वैराग्य आदि करी जे मार्गे संसार निस्तरी जे दान धर्म राज धर्म मुख्य साधने जेते कर्म यथा विधाने जेते करी गृही वनस्थ ब्रह्मचारी स्त्री जन्मर जे बा धर्म जे विष्णु भक्तंक कर्म धर्मार्थ काम मोक्ष आदि जेते प्रकारे जाहा साधी सकल कहिले हरसे नाना आख्यान इतिहासे एमन्ते कहु कहु धर्म भीष्मर चित्ते काल भ्रम सिद्ध
ଭରି ସକଳ ବୀରେ ଶସ୍ତ୍ର ଧରି ସମରେ ଦେଖି ବନ୍ଧୁ ଜନ ଦୟାରେ ନ ଯୁଝେ ଅର୍ଜୁନ। ମାୟାରେ ତାର ମନ ମୋହି ଅନେକ ଆତ୍ମବିଦ୍ୟା କହି ତାହାର କୁମତି ହରିଲା ଛଳେ ସମସ୍ତ ସଂହାରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରି ବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥ ଧାଇଲା ଭୂମି ଗତେ। ସ୍ୱଧର୍ମ ସମର ଉପେକ୍ଷି ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରେ କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଆଁ ତତାଇ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି। ବିଶୀର୍ଣ୍ଣ କଲି ସେନ୍ଧାଙ୍ଗେ ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀରେ ଭୂମି କମ୍ପଇ ପାଦ ଭରେ। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରି ଗଲେ। ଏବେ ମୋହର ଅନ୍ତ କାଳେ ମୋ ଚିତ୍ତର ମୁଁ ତାପୟରେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ଯାହାର ସଙ୍ଗେ ଭାବ କରି ଗୋପୀଏ ଭବୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ। ସକଳେ ଗଲେ ମୋକ୍ଷ ମାର୍ଗେ ସେ ବେଦି ସେ ମୋର ଆଗେ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ବସାଇ। ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବି। ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୁତ ଉବାଚ ହେମନ୍ତେ ଗୋବିନ୍ଦ ବିଷয়ে ମନ ବଚନ ଦୃଷ୍ଟି ଦେହେ। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋহে ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ବହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନ ମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତ୍ତେ ଗୃହେ ଚଳିଲେ ଯେ ଯା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତେ ନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କେ ବୁଝାଇ ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ
ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହେ ଥିଲା। ହେମନ୍ତେ କରି ରାଜପଣ, ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ, ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ प्रथम स्कन्धे युधिष्ठिर राज्य प्रलम्भो नाम नवमोऽध्याय।